ମିଷ୍ଟୁ ମିଷ୍ଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭେଜ୍ ତଡ଼କା ବିଷୟରେ ମୁଁ ଏଠି ଆପଣଙ୍କୁ କହୁଛି। ମୁଁ ଏଥିରେ କ'ଣ କ'ଣ ନେଇଛି ସାମଗ୍ରୀ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ବିଭିନ୍ନ ପ୍ରକାରର ଜାଇ ଏଠି ୟୁଜ୍ କରିଛି। ଏଥିରେ ମୁଁ କେଉଁ କେଉଁ ୟାକୁ ମୁଁ ରାତିରୁ ବତୁରେଇ ଦେଇଥିଲି, ଯାହା ଇଏ ବତୁରି ଯାଇଛି। ୟାକୁ ଆମେ ଆଗୁଆ ନ ବତୁରେଇବା ଦ୍ୱାରା ଇଏ ବେଶୀ ଟାଣ ହୋଇଥାଏ, ସିଝେଇଲେ ବି ସିଝି ନଥାଏ। ୟାକୁ ଆମେ ଆଗ ଦିନ ବତୁରେଇ ଦେବା। ୟାକୁ ଆମେ ପ୍ରେସରରେ ଏବେ ବସେଇବା ସିଝା। ଆସନ୍ତୁ, ପ୍ରେସରରେ ଏବେ ୟାକୁ ଆମେ ସବୁତିକ ପକାଇ ୟାକୁ ବେଶୀ ଆମେ ପାଣି ଦେବା ନାହିଁ। ଯେତିକି ଆମର ଜାଇକୁ ଦେଖିକି ସେତିକି ଆମେ ପାଣି ଦେବା। ଅଧିକା ପାଣି ଦେବା ଦ୍ୱାରା ଏହା ଜଲ୍ଦି ସିଝି ନଥାଏ। ଅଳ୍ପ ପାଣି ଦେବା ଦ୍ୱାରା ଏହା ଭଲ ଭାବରେ ସିଝିଥାଏ। ୟାକୁ ଆମେ ଗୋଟା ମସଲା ଦେବା। ଏଥିରେ ସିଝିବା ପାଇଁ କିଛି ମୁଁ ଲୁଣ ଆଡ଼୍ କରୁଛି, ଯାହା ୟାକୁ ସିଝାଇବା ପାଇଁ, ଏବଂ ଏଥିରେ ହଳଦୀ ମୁଁ କିଛି ଆଡ଼୍ କରିନେଉଛି। ଚାଲନ୍ତୁ, ଏଥିରେ ଆମେ ସବୁତିକ ପକାଇବା ପରେ ୟାକୁ ଟିକେ ଆମେ ଭଲ ଭାବରେ ଘୋଡ଼େଇ ଦେଇ ସିଟି ଦେଇଦେବା। ଏବେ ୟାକୁ ଆମେ ସିଟି ଦେବା ପର୍ଯ୍ୟନ୍ତ, ଆସିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ୟାକୁ ଆମେ ଏଥର 2ଟା ସିଟି ଦେବା, ବେଶୀ ସିଟି ଦେବା ନାହିଁ, କାରଣ ବେଶୀ ସିଝାଣିଆ ଏହା ଚିକିଟିଆ ହେଇଯାଇଥାଏ। ୟାକୁ ଆମେ ବେଶୀ ସିଝେଇବା ନାହିଁ କି ବେଶୀ ଟାଣ ରଖିବା ନାହିଁ। ଏବେ ଆମେ 2ଟା ସିଟି ହେଇଗଲା, ୟାକୁ ଆମେ ଏବେ ଖୋଲି ନେବା। ଦେଖନ୍ତୁ, ଏବେ ଆମର ଜାଇ ସିଝି ଯାଇଛି। ୟାକୁ ଆମେ ଭଲସେ ଘାଣ୍ଟ ଘୁଣ୍ଟି କରି ୟାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ହାତରେ ଚିପିକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ୟାକୁ ଆମେ ସିଝାଣିଆ ରଖିବା, ବେଶୀ ୟାକୁ ସିଝାଇବା ଦରକାର ନାହିଁ। ଆସନ୍ତୁ, ମୁଁ ଏଥିରେ ଥିବା ପତ୍ରକୁ ବାହାର କରିଦେଉଛି ଏବଂ ଗୋଟା ମସଲା ତିକକୁ। ଦେଖନ୍ତୁ, ଏତିକି ଆଗେ ସିଝାଣିଆ ହେଇଛି। ଏବେ ଆମେ ଏହାର ମସଲା ପ୍ରସ୍ତୁତି କରିବା। ଏଥିରେ ଗୋଟେ କଡ଼େଇରେ ଆମେ ତେଲ କିଛି ନେବା, ଯାହା ସୋରିଷ ତେଲ। ଏଥିରେ ଅଳ୍ପ ଆମେ ଜିରା ପକାଇ ନେବା, ଜିରା ଯେତିକି ଆମ ଦରକାର। ଏଥିରେ ମୁଁ ରସୁଣ ଛେଚା ନେଇଛି ଆଉ ଅଦା ବି କିଛି ଛେଚା ନେଇଛି। ସବୁତିକ ଆଡ଼୍ କରିନେବା। କରିସାରିବା ପରେ ଏଥିରେ ମୁଁ କଟା ଲଙ୍କା ନେଇଛି କିଛି। ୟାକୁ ସବୁ ଆଡ଼୍ କରିକି ଆମେ ଟିକେ ଏବେ ଫ୍ରାଏ କରିନେବା। ଚାଲନ୍ତୁ, ଏବେ ଆମେ ଏଥିରେ ଭଲ ଭାବରେ ଟିକେ ପ୍ରସ୍ତୁତ କରିନେବା। ତାକୁ ଟିକେ ଖଡ଼ିଲା ଭଳିଆ କରିକି, ଭଲସେ ଖରିବା ପରେ ୟାକୁ ଆମେ କଟା ପିଆଜ ଏଥିରେ ଆଡ଼୍ କରିବା। ମୁଁ ୟାକୁ ଭଲ ଭାବରେ ଗୁଣ୍ଡ କରିକି କାଟି ନେଇଛି। ଏଥିରେ ମୁଁ 2ଟା କଟା ପିଆଜ ନେଇଛି। ୟାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିକି ୟାକୁ ଆମେ ଟିକେ ଏଥିରେ କଷିଲା ଭଳିଆ କରିନେବା। ଏଥିରେ ଆମେ ଏଥର ଆଡ଼୍ କରିନେବା ଟମାଟୋ। ମୁଁ ଟମାଟୋକୁ ଏଠି ଦେଢ଼ଟା ନେଇଛି, ତାକୁ ପୁରା ଚୁନ ଚୁନ କରି କାଟି ନେଇଛି। ଟମାଟୋକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଆଉ କିଛି ମସଲା ଆଡ଼୍ କରିନେବା। ଚାଲନ୍ତୁ, ଏଥିରେ ଆମର ସବୁ ମସଲା ଆଡ଼୍ କରିନେବା। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ଗୁଣ୍ଡ ସବୁ ଆମେ ଏଥିରେ ପକାଇକି ଭଲ ଭାବରେ ପାଣି ଟିକେ ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇ ନେଇକି ଘାଣ୍ଟିବା ଏବଂ ଏହାକୁ କଷିବା। ତାକୁ ଭଲ ଭାବରେ ସେ କଷିକି ଆମେ ୟାକୁ ପାଣି ନେବା। ଏଥିରେ ମୁଁ କିଛି ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ବି କରିପାରିବେ ନାହିଁ, ଆପଣଙ୍କ ମତାମତ। ମୋର ଏଥିରେ ମୁଁ କିଛି ଚିନି ଆଡ଼୍ କରୁଛି। ୟାକୁ ଏବେ ଆମେ ଭଲ ଭାବରେ ସେ ପକାଇକି ଘାଣ୍ଟିବା। ଚାଲନ୍ତୁ, ଏବେ ୟାକୁ ଆମେ ଭଲସେ ଘାଣ୍ଟି ନେବା। ଏଥିରେ ମୁଁ କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥି ଆଡ଼୍ କରିବା ସକାଶେ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହାର ମୁଖ୍ୟ ହେଉଛି କସ୍ତୁରୀ ମେଥି। ୟାକୁ ଆମେ ଭଲ ଭାବରେ ଘାଣ୍ଟ ଘୁଣ୍ଟି କରିସାରିବା ପରେ ଟିକେ ପାଣି ଦେଇଦେବା, କାରଣ ମସଲା ଲାଗିଯିବାର ସମ୍ଭାବନା ଅଛି। ୟାକୁ ଆମେ ପାଣି ଟିକେ ଦେଇକି ୟାକୁ ଭଲ ଭାବରେ ଫ୍ରାଏ କରିନେବା ବା କଷେଇ ନେବା। ଚାଲନ୍ତୁ, ଏଥିରେ ଆମେ ଏଥର ଭଲ ଭାବରେ ସେ ଘାଣ୍ଟି ଦେଇ ଆମ ରଖିଥିବା ସିଝା ସବୁ ଜାଇ ଗୁଡ଼ିକୁ ଏଥିରେ ଆମେ ଆଡ଼୍ କରିନେବା। ଏବେ ଆମର ସବୁ ଜାଇକୁ ଆଡ଼୍ କରିକି ଭଲ ଭାବରେ ସେ ଗୋଳା ଗୋଳି କରିନେବା ଏବଂ ଗୋଳେଇ ସାରିବା ପରେ ଦେଖନ୍ତୁ ଏହା କେମିତି ଦେଖାଯାଉଛି। ଏଥିରେ ଜଷ୍ଟ ଆମେ ପାଣି ଟିକେ ଜଷ୍ଟ ଦେଇଦେବା, ଯଦି କାଠୁଲା ଥିବ। ୟାକୁ ଏବେ ଏଥିରେ ମୁଁ ଧନିଆ ଗୁଣ୍ଡ ନେଇଛି। ସେ ଧନିଆ ଗୁଣ୍ଡକୁ ଆମେ ଏଥିରେ ପକାଇବା। ଯଦି ଧନିଆ ଗୁଣ୍ଡ ନାହିଁ, କିଛି ଗରମ ମସଲା ବି ଏଥିରେ ପକାଇବା। ଆକୁ ଆମେ ଭଲସେ ପକାଇକି ଘାଣ୍ଟି ନେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଗରମ ଗରମ ଭେଜ୍ ତଡ଼କା। ଯାହା ଆପଣ ଭାତରେ ଖାଇପାରିବେ ଏବଂ ରୁଟିରେ ଖାଇପାରିବେ କିମ୍ବା ନାନ୍ ସହିତ ବି ଆପଣ ଖାଇପାରିବେ। ଚାଲନ୍ତୁ, ଆମ ପ୍ରସ୍ତୁତ ହେଇଗଲା। ଏବେ ଆପଣ କରିକି ଆପଣଙ୍କ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଏଥିରେ ମୁଁ କିଛି ତେଲରେ ଆଡ଼୍ କରିକି ସବୁ ମସଲା ମସଲି, ଏଥିରେ ମୁଁ ଆଡ଼୍ କରିଛି କିଛି ଜିରା ଏବଂ ଲଙ୍କା ଗୁଣ୍ଡ ଏବଂ ଟିକେ ପିଆଜ। ଆକୁ ଆମେ ଫୁଟାଇକି ଆମେ ଏଥିରେ ଢାଳିଦେବା, ଯାହା ଆଉ ଟିକେ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏହା କି କଲର୍ ଆସିଛି। ୟାକୁ ଆମେ ଏଥର ଏଥିରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏବେ ଆମର ପ୍ରସ୍ତୁତ ପୁରା। ଏବଂ ମୋ ଶେଷରେ ଏତିକି ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଏମିତି ଭଲ ପାଇବା ଦିଅନ୍ତୁ।